गत किछि दिन तळर घटना जेतेबेले ब्रह्मपुर पुलिस जिला अंतर्गत गोलंथरा थाना रे गोटे हाजत मृत्यु घटना आसीथिला। से हाजत मृत्यु जेमते कि जे जेंबळी भाबरे से बेल्ट लगैकी तांकर मृत्यु होईछि बोली बेकरे निश्चित भाबे गोटे बड़ घटना मध्य सामना को आसीथिला। से स्थिति रे जदि देखिबा वर्तमान समय रे से घटना को नैकी बहुत विवाद मध्य सृष्टि होईछि। परिवार लोक सीधासळख अभिजोग करूछंती तांकर कौनसी प्रकार बेल्ट लागि नथिला किंतु तांकु संपूर्ण भाबे मडा माड मरा जायथिला। चिकित्सा परिवर्ते से दीर्घ समय रहीकि चिकित्सा न पाइकि मृत्यु होइछन। सीधासळख आलोचना करिबा तांकर स्त्री आम सहित जोडी होइछन्ती। मैडम कौन कहिबे से दिनर स्थिति कौन थिला, पुरुषे कोठी कि जायथिले, कौन होइथिला से दिनर स्थिति कौन थिला? सर आमे घरे थिलु, तांके घरु आसला बेले तांकर गोड हात सब छिंडी जायथिला, बाडी दिखचति सब छिंडा खंडिया कोठी कि जायथिले। किए बाडीछन्ती ତାଙ୍କେ ଘରୁ ଯାଇଥିଲେ ସେ ଇଟା ଭାଟି ତାଙ୍କର ଆମ ଗାଁରେ ହେଇଛି। ଇଟା ଭାଟିରେ ଡେନି ଦାସ ଅଜିତ ଦାସଙ୍କର ସେ ଇଟା ଭାଟି ତାଙ୍କେ ସେଇଠି ଲୋକ ଲଗେଇକି ପ୍ରାୟ ମାଡ଼ ଦେଇଛନ୍ତି, ସେଇଠି ଖଣ୍ଡିଆ ଖାବରା କରି ବାଡ଼େଇ ଦେଇଛନ୍ତି। ସେଇଠୁ ସେ ଖଣ୍ଡିଆ ଖାବରା ହେଇକିରି ଘରକୁ ଆସିଲେ, ଘରୁ ଆମେ ଯେତେବେଳେ ଦେଖିଲୁ ଜଷ୍ଟ ଘରୁ ପଶିଛନ୍ତି, ତାଙ୍କେ ଦୁଇ ଭାଇଯାକ ଆସିକିରି ଝିକି ନେଇକିରି ପଞ୍ଚାୟତ ଅଫିସ୍ ପାଖରେ ବାଡ଼େଇଲେ, ପୁଣି ଆଉ ଥରେ ବାଡ଼େଇଲେ, କହିଲେ ଚପଲରେ ବାଡ଼େଇ, ତତେ ଥାନାକୁ ପଠେଇଛେ, କିଏ କାଢ଼ି ତତେ ଦେଖିବ, ତତେ ଗାଁରୁ ବାହାର କରିଦେ କହିଲି। ବାଡ଼େଇଲି ସେଇଠି ପ୍ରାୟ, ମୋ ସ୍ୱାମୀ ସେଇଠି କ୍ଷମା ମାଗିଲେ, ମୋର ଭୁଲ ହେଇଯାଇଛି, ମୋର ଯଦି କ'ଣ ଭୁଲ ଅଛି ମୋତେ କ୍ଷମା କରିଦିଅ, ଥାନା ଉପଠନ ପୋଲିସ ଡାକନ। ତଥାପି ତାଙ୍କେ ପୋଲିସ ଡାକିଲେ, ଆମ ସ୍ୱାମୀ ଘରୁ ଆସିଛନ୍ତି, ଘରେ ବସିଛନ୍ତି, ଚାରିଟା ବେଳୁ ପୋଲିସ ଆସି ତାଙ୍କୁ ଆଙ୍କେ କହିଲେ ସାର୍ ସେମାନେ ମୋତେ ବାଡ଼େଇଛନ୍ତି। କହିବାରୁ କହିଲେ ହଁ ତତେ ବାଡ଼େଇଛନ୍ତି ବୋଇଲେ ଆମେ ହସ୍ପିଟାଲକୁ ନେବୁ, ଆ ତତେ ଦେଖାଉବୁ। କହିଲି ହସ୍ପିଟାଲକୁ ନ ନେଇରି ତାଙ୍କେ ଥାନାକୁ ନେଇରି ଛଅଟା ସାତଟା ବେଳୁ ସେଇଠି ଆମେ ତ ଛଅଟା ସାତଟା ବେଳୁ ମରିଲେନି ସିନା, ଆମେ କିଏ କହୁନାହାନ୍ତି, ଆମେ ଜାଣିଲାରୁ ଏଗାରଟା ପ୍ରାୟ ହେଇଗଲାଣି। ତାପରେ ଯେତେବେଳେ ହସ୍ପିଟାଲକୁ ଆପଣମାନେ ଆସିଥିଲେ, ହସ୍ପିଟାଲରେ କ'ଣ କ'ଣ ହୋଇଥିଲା? ଆମେ ଆସିଲା ବେଳୁ ପୋଷ୍ଟମର୍ଟମ ପାଇଁ ନେଇଗଲେନି ତାଙ୍କେ, ମାନେ ଜବରଦସ୍ତି ସନ୍ତ ପକେଇକିରି ପୋଷ୍ଟମର୍ଟମ କରାହେଇଛି, ରାତି ରାତି ପୋଷ୍ଟମର୍ଟମ ହେଇଛି, କେଉଁଠି ରାତି ରାତି ପୋଷ୍ଟମର୍ଟମ ହେଉଛି କି ସେଇଟା ଆମେ ଜାଣିବାକୁ ଚାହୁଁଛୁ। ଆଉ ମଡ଼ ବି ଆମ ଘରକୁ ଦେଲେନି, ରାତାରାତି ମାରିକି ରାତାରାତି ପୋଷ୍ଟମର୍ଟମ ରାତାରାତି ପୋଡ଼ିଦେଲେ, ହଁ ପୋଲିସ ମାନେ ପୋଡ଼ିଦେଲେ, ନାଇଁ ମଡ଼ ବି ଦେଲେନି ଆମକୁ ପୋଷ୍ଟମର୍ଟମ, ଆମେ ଥିଲୁ କିନ୍ତୁ ଆମକୁ ମଡ଼ ଦେଲେନି ଘରକୁ, ତାଙ୍କେ ତାଙ୍କେ ନେଇ ପୋଡ଼ାପୋଡ଼ି କରିଦେଲେ। ହେଲେ ଆମେ ନ୍ୟାୟ ଦରକାର, ଆମ ଯେଉଁମାନେ ମୋ ଭାଇର ମୃତ୍ୟୁର କାରଣ ଅଛନ୍ତି, ଯେଉଁମାନେ ହାତ ଅଛି ସେମାନଙ୍କୁ ଦଣ୍ଡ ଦିଆଯାଉ, ମୋ ଭାଇକି ଯେମିତି ମାରିଲେ, ଭାଇର କିଛି ଭୁଲ ନାହିଁ, ସେମାନେ ଡାକିକି ନେଇକି ବାଡ଼େଇଛନ୍ତି। ଆଗ ତାର ଗାଡ଼ି ଫାଡ଼ି ଚଲାଉଥିଲା ତାକୁ ଭାଇକି, ଆଗରୁ କ'ଣ ତାର ରାଗ ଥିଲା ବୋଧେ, ରାଗରେ ସେମାନେ ଏମିତି ମରାମରି କରୁଛନ୍ତି। ଅଜିତ ଦାସ ଟେନି ଦାସ ତାର ଗାଡ଼ି ଚଲାଉନଥିଲା ବି ତାର ଅଧିକ ରାଗ ଥିଲା। ନିଶ୍ଚିତ ଭାବେ ଯେମିତିକି ଆମେ ଆଲୋଚନା କରୁଛେ ଯେ ଯେଉଁଭଳି ଭାବରେ ତାଙ୍କ ପରିବାର ଲୋକ ସିଧାସଳଖ କହୁଛନ୍ତି ଯେ ଯେଉଁଭଳି ଭାବରେ ଯେତେବେଳେ ତାଙ୍କୁ ଏଇଭଳି ବାରମ୍ବାର ଏମିତି ହାଜତ ମୃତ୍ୟୁର ଘଟଣା ଯେଉଁ ଯେମିତିକି ସେ ଚିତ୍ର ଆସୁଛି, ସେ ଚିତ୍ର ଆସିଲା ପରେ ବର୍ତ୍ତମାନ ସମୟରେ ଭାରତୀୟ ବିକାଶ ପରିଷଦ ପକ୍ଷରୁ ମଧ୍ୟ ଧାରଣା ଦିଆଯାଇଛି ଦକ୍ଷିଣାଞ୍ଚଳ ଡିଆଇଜିଙ୍କ କାର୍ଯ୍ୟାଳୟ ନିକଟରେ। ଆଉ ଯେଉଁଭଳି ଭାବରେ ଅଭିଯୋଗ କ'ଣ ରହୁଛି ସିଧାସଳଖ ଆମେ ଆଲୋଚନା କରିବା। ଆଜ୍ଞା ଆପଣ ମଧ୍ୟ ସାମିଲ ହୋଇଛନ୍ତି ଏହି ଆନ୍ଦୋଳନରେ ବା ଦକ୍ଷିଣାଞ୍ଚଳ ଡିଆଇଜିଙ୍କ କାର୍ଯ୍ୟାଳୟ ନିକଟରେ ଧାରଣା ଦେଉଛନ୍ତି। ମୋଟାମୋଟି ଭାବରେ ଯେଉଁ ଗୁରୁତର ଅଭିଯୋଗ ଆସୁଛି ଯେ ହାଜତ ମୃତ୍ୟୁ ହୋଇଛି ଏବଂ ସେ ବେଲ୍ଟ ଲଗେଇକି ମୃତ୍ୟୁ ହୋଇନି, ତାଙ୍କୁ ବାଡ଼େଇ ବାଡ଼େଇ ମାରି ଦିଆଯାଇଛି, ଯେ ଯେଉଁଭଳି ଭାବରେ ବାଡ଼େଇଲେ ଆଉ ଚିକିତ୍ସା କଲେନି। ଦେଖନ୍ତୁ ଗୋଳନ୍ଥରା ଥାନାରେ ମେ ମାସ 3 ତାରିଖ ଦିନ ଗଣେଶ ଡାକୁଆକୁ ନିଜ ଗାଁ ରଙ୍ଗୀପୁର ଜବରଦସ୍ତି ବିତାଉଟ ଏଫ୍ଆଇଆର୍ ଉଠେଇ ଆଣି ପୂର୍ବତନ IAC ବାବୁଲି ନାୟକ, ASI ପ୍ରକାଶ ଆଚାର୍ଯ୍ୟ ଏବଂ ସେହି ରଙ୍ଗଲୁଣା ପଞ୍ଚାୟତ ସମିତିର ଉପାଧ୍ୟକ୍ଷ ଅଜିତ ଦାସ, ତାଙ୍କ ଭାଇ ଡେନି ଦାସ ସକାଳେ ମାରିଲେ ତାଙ୍କ ଗାଁରେ ରକ୍ତାକ୍ତ କରିକି, ପୁନଃ 2ଟା ବେଳେ ପୋଲିସ ଗାଡ଼ି ଯାଇକି ତାଙ୍କୁ ଉଠେଇ ଆଣିଲେ, ଆଣି ଏପରି ମାରିଲେ ଗୋଳନ୍ଥରା ଥାନାରେ ସେ ମୃତ୍ୟୁବରଣ କରିଛି, ତାଙ୍କର ଅଣ୍ଡକ ସମ୍ବନ୍ଧୀୟ ଫୁଲିଛି। କିନ୍ତୁ ମରିଗଲା ପରେ ଏମାନେ ତାକୁ ପୋଲିସ ମାନେ ଦାୟୀ, IIC ଏବଂ ASI ଦାୟୀ, ତେଣୁକରି କେବଳ ସ କରିଛନ୍ତି ବେଲ୍ଟ ଦ୍ୱାରା ଏକ ଛୋଟ ଝରକା ରୋଡ଼ରେ ସେ ସୁଇସାଇଡ଼ କଲେ। ଆଜ୍ଞା ଏ କଥା ତ ଆମେ ପରିବାର ଲୋକରୁ ଶୁଣୁଥିଲୁ, ଆପଣମାନେ ମଧ୍ୟ ପୂର୍ବରୁ ଅଭିଯୋଗ ଉଠାଇଥିଲେ ଯେତେବେଳେ ପୋଲିସ ତଦନ୍ତ କଲା, ଘଟଣାସ୍ଥଳକୁ ବ୍ରହ୍ମପୁର SP ଯାଇଥିଲେ, ଦକ୍ଷିଣାଞ୍ଚଳ DIG ଯାଇଥିଲେ, ତା ପରବର୍ତ୍ତୀ ସମୟରେ ବର୍ତ୍ତମାନ ଦାବି ପୁଣି ଆଉଥିଲେ କ'ଣ? ଦେଖନ୍ତୁ FIR କରିବା ପରେ 164 ମଧ୍ୟ ଏହି 4 ଜଣଙ୍କ ନାଁ ତାଙ୍କର ସ୍ତ୍ରୀ ଏବଂ ମା ନେଇଛନ୍ତି ଏବଂ 164 ଷ୍ଟେଟମେଣ୍ଟ ଲିପିବଦ୍ଧ ହୋଇଛି, DIG SPଙ୍କ ସମ୍ମୁଖରେ ମଧ୍ୟ ଓପନ୍ ତଦନ୍ତରେ କହିଛନ୍ତି ଏବଂ ଭାରତୀୟ ବିକାଶ ପରିଷଦ ପ୍ରଥମରୁ ଏହି ପରିବାର ସହିତ ଅଛି। ଆମେ CBI ତଦନ୍ତ କରିବା ପାଇଁ ମଧ୍ୟ ଜନସ୍ୱାର୍ଥ ମାମଲା ହାଇକୋର୍ଟରେ ଦାୟର କରିଛୁ, କାହିଁକି ଏଥିରେ ପୋଲିସ
पर्सनल एवं राजनेता शासक दल राजनेता जड़ित अच्छा तेणु एक रफादफा करदे एफआईआर को क्लोज करके एफआईआर कर पठेबे तेणुक आम आज बर्तमान गई आर डी आई जी अफिश घेराव करुच्छ तीन दिन मध्य जदि एम कौन से तीन जन चारज को जो तीन सौ दुई दफार आरेस्ट करूना तेल आम आगामी दिन परिवार सहित भारतीय विकास प्रति ठिया रही ये डी आई जी सम्मुख आम धारणारत सबुद बस दिनक दिन जो भाव में भिन्न मोड़ नौ से केमी मरी केमी मृत्यु होता ए सस्पेन्स भितर पर लोकर गुरुतर अभोग रही जो भाव में से कौन बेल्ट लगे कि मृत्यु हो नाला अंपटे प्रथम माड़ मरा जा गाँव में ता परवर्त समय चिकित्सा परिवर्तन जिते बड़े हाजत भितर दीर्घ समय रखी सेठार ही मृत्यु हो मृत्यु को लेकिन जो मैंने संश्लिष्ट अच्छा तुरंत गिरफ्त कर। ब्रह्मपुर कैमेरा पर्सन शुभेन्दु सहित पीतांबर नाग अर्गस न्यूज़।